ଚର୍ଚ୍ଚାର ସର୍ବସ୍ୱ ପାଲଟିଛି ରାଜ୍ୟ ସରକାରଙ୍କ ପକ୍କା ଘର। ବନ୍ୟା ଦେଖାଇଲା ବାସ୍ତବତା, ପ୍ରାକୃତିକ ବିପର୍ଯ୍ୟୟ ଖୋଲିଦେଇଛି ରାଜ୍ୟ ସରକାରଙ୍କ ମୁଖା। କଚ୍ଚା ଘରେ ଦୁର୍ବିସହ ଜୀବନ ବିତାଉଛନ୍ତି ବନ୍ୟା ବିପନ୍ନ। ଏ ହେଉଛି କଟକ ମହାନଗର ନିଗମର 55 ନମ୍ବର ଭଦିମୂଳ ଦୃଶ୍ୟ। ଘର ଭିତରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ। ଏଠାରେ ପାଖାପାଖି 15ଟି କଚ୍ଚା ଘର ରହିଛି, ଆଉ ଏମାନେ ହେଉଛନ୍ତି ଦିନ ମଜୁରିଆ। 4 ଦିନ ହେଲା ବନ୍ୟାରେ ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ଏମାନଙ୍କ ପାଖରେ ନା ପହଞ୍ଚିଛି ସରକାରୀ ସହାୟତା, ନା ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ। ତାର ଏଠି ବହୁତ ଅସୁବିଧା, 4 ଦିନ ହେଲାଣି ପାଣି ଘେରରେ ଆମେ ରହିଛୁ। ଏଠି ପୁଣି ବେଳେବେଳ ପାଣି ବଢ଼ିବାରେ ଲାଗିଛି, ତାକୁ ଆମେ ସବୁ ଘର କରି ବହୁତ ଜିନିଷ ରହିଛି, ତେଣୁ ଜିନିଷ ଘର ଭିତରେ ଆଜ୍ଞା କିଛି ଓଦା ହେଇଛି, ଆଉ କିଛି ଉପରକୁ ଟେକି ଟାକି ଥୋଇଛୁ। ଆଉ ଏଠି ଆମେ ବି ଏକା ନୁହଁ, ଏଠି ଆମର 2-4 ଘର ବି ଆମ ପଡ଼ିଶା ବି ଘରେ, ଆଉ ଜଣେ ବି ତା ଘରକୁ, ଏମିତି 2-4 ଘର ଆମେ ପାଣି ଜଳରେ ରହିଛୁ। ଲକଡାଉନ 4 ମଧ୍ୟରେ ରାଜ୍ୟ ସରକାର ରେକର୍ଡ ସଂଖ୍ୟାରେ ପକ୍କା ଘର ନିର୍ମାଣ କରିଥିବା ଘୋଷଣା କରିଥିଲେ, ଆଉ ବନ୍ୟା ରାଜ୍ୟ ସରକାରଙ୍କ ପ୍ରଚାର ସର୍ବସ୍ୱ ପାଲଟିଥିବା ପକ୍କା ଘରର ଅସଲ ଚେହେରାକୁ ସାମ୍ନାକୁ ଆଣିଛି। ଏବେ ପ୍ରଶ୍ନ ଉଠୁଛି, ସରକାର କାହାକୁ ପକ୍କା ଘର ଦେଇଛନ୍ତି? ଅଣ୍ଟେ ପାଣିରେ ରହିଛେ, ଘରେ ବାସନ କୁସନଠୁ ଲୁଗାପଟାଠୁ ସବୁ ଯାକ କେବେଳେ ବୁଡ଼ିକି ରହିଛି, ଏବଂ ଏ ଅଞ୍ଚଳର ପ୍ରାୟ ପରଙ୍କ ଘରେ ମୁଁ ସକାଳୁ ବୁଝେ ସମସ୍ତଙ୍କ ଘର ସେଇ ଦଶା। ଏବଂ ସାରା ଓଡ଼ିଶାରେ ଦେଖିବେ ବନ୍ୟା ପୀଡ଼ିତ ସମୟରେ ଗରିବ ନିରୀହ ଦିନମଜୁରିଆ କୁଲିମୂଲିଆ ଏଇମାନେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ତାଙ୍କୁ ଠିକ୍ ସମୟରେ ଯେଉଁ ସରକାର ବ୍ୟବସ୍ଥା ରହିଛି ରିଲିଫର, ତାକୁ ବି ପହଞ୍ଚେଇ ଦିଆଯାଉନାହିଁ। କଟକ ମହାନଗରବାସୀଙ୍କୁ ସରକାର ଆଜି ଯାଏଁ ପକ୍କା ଘରଟିଏ ଯୋଗାଇ ପାରିନାହାନ୍ତି, ସେପଟେ କିନ୍ତୁ ରେକର୍ଡ ଘର ତିଆରି କରୁଥିବା କହୁଛନ୍ତି। ତେବେ ସରକାର କାହାକୁ ପକ୍କା ଘର ଦେଇଛନ୍ତି ତାହା ହିଁ ଏବେ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।